रहा बेले आम मन आम जीवन धन्य हो जाए सी आम गुरुदेव आम इष्ट जीवन रे आम परिवार रे आमे जितकी आम पुत्र आम कन्या को प्राधान्य दौचे आम से आम इष्ट को आम गुरुदेव को प्राधान्य ये जीवन आज अच्छी का तेणु जीवन को आपण सजे दिं प्रभु नाम प्रभु भाव जहाँ को आम प्रेम मूर्ति बोली जाणीजे से राधा जन्म हेले कहा पाखु ना वृषभानु पत्नी हूँ कीर्ति संतान सतति ना गोपाल जाति से मानकर कर्म भी हूँ गोपाल गोपालन करवा किंतु गोटे कथा से माने थिले भगवान नाम पागल बहुत सुंदर सुंदर कथा गुड़ी अच्छी सेवक से कथा को जिते भावे मुझे भी से भाव हजि जाए से प्रेम हजि जाए वृषभानु सुते देवी जन्म हे किए राधा जन्म हे वृषभानु सप्त कांचन पिता वृषभानु चारिआड़े बुले पर हस बुझी था क्योंकि राधा देखी पार ना बड़ बड़ वैद्य मैंने अच्छा कारण से मथुरा थी से राजधानी मथुरारे आम जा देखा ना कहीं छुआटी देख केमी जीवा से कंस परा एत अन्यायी एत अत्याचारी निज भिणे कि निज भी की बंदीशाला भितर रखी सबुआड़े चर्चा हो कंस ना सबुआड़े चर्चा चली गोटे पर गोटे सतान को सी पा मारिदे आज से मथुरार कौन चली झियो बाजाई न पारिले कंस रसर गोविंद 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 पदु गड़ुछि मकरंद विविध नामीण बानर प्रलम्बाव कावसासुर गोविंद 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 सबु साथी मान को बर्तमान कंस डाकि ये भय रे किए कड़े सब पलैले कह देख केड़े बड़ निर्दयी राजाटा देख रे ये केते बड़ निर्दयी असुर डाकिरे तू गोटे कथार कहुनी असुर डाकिरे केते निर्दयी ये निर्दयता देखिए समस्ते किए कड़े भय भीत पलाऊँ किए डरिकी पलाऊँ किए कड़े पलाऊँ मन भितर समस्त भय भ्रांति समस्त मन भितर आसूसी चाणुर तृणावर्त आष्टिक अघा संडासुर दिविद बानर प्रलम्बा बका बसासुर उतना
पुतना भी आसमती पुतना आ कि आस दिबुदनामेण बानर कलम्बा बका बसासुर गोविंद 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 नाम तो कारण पढ़ुची कि सुंदर कथा जीवन आमर से गोविंद भाव गोविंद नाम एवं गुरु नाम कर्ण से बाजि मात्र कर्ण आम पवित्र हो जाऊ कि असुर मैंने आज भगवान हाथ मरवाई से निजे निजे आसने भावुंट जे एम संग द्वारा आमर जीवन जीव एवं आम जीवन कृतार्थ लूतनामेण राक्षसी आगे मिलला वीरकेशी गोविंद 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 पदु गळुछि मकरन्द बेगे मिलला जरासुर बाण नार कबे निबीर गोविंद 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 पदु गळुछि मकरन्द एमन्ते कहि बई केते हंसर मित्र छन्ति जेते गोविंद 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 सबु मान को असुर डाके लगे देख मो गोटे विपद आसुची ये अष्टम गर्भरे काले निजे स्वयं अनंत काले जन्म हे आनंद जन्म बेले मोर अवस्था रखी तेणु तुम सचेतन हो जाओ तुम सचेतन मत रक्षा कर नारद कहीगले मत जदु को नजीबु परते जदु मानू जदु वंश जमा विश्वास करूनी सी मार सुनिश्चित इट इज कनफर्म तेणुक मत कनफर्म कौन करने पड़ो सी मत कहते आम आप सहित अच्छु आपण को आम सहयोग करूँ तुम्हें कहीं व्यस्त होम आपण को सहयोग करू जिते कमोर विश्वास जदु को बेगे कर नाश गोविंद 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 पदु गळुछि मकरन्द जदि मो तुम सब विश्वास अच्छी मो प्रति भल पाइबा अच्छी जिते जदु मान अच्छा जदु वंश जा मार मार का छाड़ना समस्ते किए कड़े भयर पड़े किए मरले आते शरण बसिकी कंस को भगवान कहले कहले प्रभु यमी कौन करवा बची हेनी समस्ते कहवापर एटि कि बेनी चरण धरी करे बुलाई पिटिला शिवारे एमती गोटे गोटे छुआ को मत सी मारी चली आपड़ जानते कही छा छुआ तार मरीगला छपर सप्तम सप्तम गर्भटी आप बलराम जन्म हेले गला ये कौन हम ये भागवत कहते एमंत बर से बर सपुत्र कला कंसनाश गोविंद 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 पदु गळुछि मकरन्द वर्ष वर्ष जीवा परे गोटे परे गोटे छ पुत्र मारी देउछन्ती ये छ पुत्र माँ आगरे पुओ जेतेबेले मरी जीव माँ आगरे जन गोटे छोट छुआ को मारी दिया जीव मारी दिया जीव ता मन केते माने व्याकुल होइतुओ मन केते बेले कष्ट लागुथुओ से तार मन केते कष्ट लागुथुओ माँ ही जाने माँकर कष्ट माँकर दुख माँकर जंत्रणा माँकर वेदना भगवान कर्ण से किमिति पंचीब एटा हूँ सब बड़ कथा माँ कांदुचंती कौन करिवे माँ तो बहुत जोर कांदुचंती ना देखिण देव कि विकल सदय हेले आदि मूल गोविंद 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 पदु गळुछि मकरन्द से आदि कंद केतेबेले सदय होंदी देखंदी कौ समय कौन होती अदिकंद देखिले मार विकल आखिकी सही पारे ना सही नपारी कौन है मो प्रभु कृष्ण जी जगत ईश्वर जगत गुरु जी गीता कथा कहते जे गीतार बाणी को जे आम पाखे पहुँचे जी कृष्ण आम बचापी आम जीवार बाट जी देखते से कृष्ण कौन कहते ए रूपे अनंत प्रकाश गर्भ हो अष्टमास गोविंद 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 पदु गळुछि मकरन्द देवकी निज देह चाहि विकले निश्वास छाड़ी गोविंद गोविंद
ଗୋବିନ୍ଦ ପଦୁ ବଡ଼ୁଛି ମକରଙ୍ଗ କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରଙ୍ଗ ବିଧାତା ମୁଁ କ'ଣ ପାପ କରିଥିଲି ମୋ ପୂର୍ବ ଜନ୍ମରେ ମୋତେ ଏବେ ବି ସେଇଭଳି ମୋତେ ଭୋଗ କରିବାକୁ ପଡ଼ୁଛି ମୋ ଆଖି ଆଗରେ ମୋ ପୁତ୍ରମାନଙ୍କୁ କଂସ ମାରି ଦେଉଛି ପୁଣି ଦେଖୁଛି ମୋ ଗର୍ଭବତୀ ହେଲେଣି କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ ଗୋବିନ୍ଦ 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 ପଦ ଗଳୁଛି ଗର୍ଭେ ଧରିବି ଦଶ ମାସ କୋଳେ ଧରିବେ ନାହିଁ ଆସ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହେମନ୍ତ ବିଚାରିବି କଳ ନୟନୁ ହେ ଅଶ୍ରୁ ଜଳ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ମାଟି ତାଙ୍କ ପେଟ ହାତ ମାରୁଛନ୍ତି ଚିନ୍ତନ କରୁଛନ୍ତି ବର୍ଷକ ମାନେ ମାସକୁ ମାସ ବଢ଼ି ଚାଲିଛି ଗର୍ଭର ଯନ୍ତ୍ରଣା ବଢ଼ି ଚାଲିଛି ଇଏ ଚିନ୍ତନ କରୁଛନ୍ତି କାହିଁକି ମୁଁ କି ପାପ କରିଥିଲି ପ୍ରଭୁ ମୋତେ କାହିଁକି ଏଭଳି ଦଣ୍ଡ ଦେଉଛନ୍ତି ମୁଁ ଆପଣଙ୍କୁ ହିଁ ଚିନ୍ତନ କରୁଛି ଦାସ ବସଳ ଭଗବାନ ଜାଣିଲେ ଦେବ ଧୀର ମନ ଗୋବିନ୍ଦ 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 ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭାଗବତର ଏସବୁ ପଦ ଗୁଡ଼ିକ ଯଦି ଆମେ ନ ପଢ଼ିବା ଆମକୁ ଭଲ ଲାଗିବ ନାହିଁ ଭଗବାନ ନିଜେ ଆଜି କହୁଛନ୍ତି ଭକ୍ତଙ୍କୁ ଏବଂ ମାଙ୍କୁ କହୁଛନ୍ତି କ'ଣ କହିଲେ ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମନ୍ତପୁର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ମଥୁରା କଂସ ବନ୍ଦୀ ଘରେ ପ୍ରଥମ ପହରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କହିଲେ ଏଠି ଗୋଟେ କଥା ଆପଣମାନେ ମଧ୍ୟ ଶୁଣନ୍ତୁ ଯେ ମାନେ ଭଗବାନ ନିଜେ କହୁଛନ୍ତି ତୁମେ ଯାଅ ସେଇ ବନ୍ଦୀ ଘରକୁ ଯାଅ ମାନେ ଭକ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଭଗବାନ ଏଥିରେ ଲାଗି ପଡ଼ିଲେ ଭଗବାନ ନିରବରେ ଦେଖିବେ କ'ଣ ହେଉଛି ନାହିଁ ଦେଖିଲା ପରେ ଭଗବାନ ବର୍ତ୍ତମାନ ଭକ୍ତକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଲେ ତୁମେ ଯାଅ ବନ୍ଦୀ ଘରକୁ ଯାଅ ଯେଉଁଠି କଂସରେ ତାକୁ ରଖିଛନ୍ତି ହାତରେ ସାଙ୍କୁଳି ପକାଇଛନ୍ତି ଏବଂ ବସୁଦେବ ଯେତେବେଳେ ମାନେ କଂସ ଧରିକି ଆଣିବ ସେତେବେଳେ ତୁମେ କ'ଣ କରିବ ନା ସହଯୋଗଟି କରିବ କେଉଁ ସହଯୋଗ କରିବ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା କିନ୍ତୁ ଏବେ କିନ୍ତୁ ଆମେ ସେଇ କଥା ଭିତରେ ସେ ଭାବ ଭିତରେ ମଧ୍ୟ କ'ଣ ହେଲା ଆମେ ସେଇ କଥା ଟିକେ ବିଚାର କରିବା ରୋହିଣୀ ନାମେ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ଅନ୍ତପୁରେ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ଦେବକୀ ଗର୍ଭେ ହେବି ଜାତ ମୋତେ ଘେରିଣ ଥିବ
ବିତାତ ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ ନନ୍ଦ ଯଶୋଦା ଅଛନ୍ତି ତାଙ୍କ ଗର୍ଭରେ ନେଇକି ତମେ ମାନେ କ'ଣ ସେଠି ଗୋଟେ ନନ୍ଦ ଯଶୋଦାରେ କ'ଣ ହବ ନା ଏଠି କନ୍ୟା ହବ ସେ କନ୍ୟା କିଏ ନା ଏଇ ମା ଦୁର୍ଗା ନିଜେ ସେଠି ରହିବେ ଭଗବାନ ଲୀଳାମୟ ଜନ୍ମ ହେବା ପୂର୍ବରୁ ଆଗୁତା ସବୁ ବ୍ୟବସ୍ଥା କଲେ କେମିତି କ'ଣ ଆଇଡ଼ିଆ କରି ସବୁ ବ୍ୟବସ୍ଥା କଲେ ଏମିତି ଏମିତି କଲେ ଏଇ ସବୁ କାର୍ଯ୍ୟ ଦ୍ୱାରା କଂସ ଜାଣିପାରିବ ନାହିଁ ବନ୍ଦୀଶାଳରୁ କେମିତି କ'ଣ ହବ ଦିନକ ପରେ ଦିନ ଚାଲିଛି ଭଗବାନ ଆସିବେ ଭଗବାନ କୃଷ୍ଣ ଆସିବେ କଂସ ସାର ଚାରିଆଡ଼େ ବୁଲେ କଂସ ଯେତେବେଳେ ଚାରିଆଡ଼େ ବୁଲେ ଅସୁରମାନଙ୍କୁ ସବୁ ଦାୟିତ୍ୱ ଦେଇ କି କୁଆଡ଼େ ମାରିବେ କ'ଣ କରିବେ ତାଙ୍କ କାମ ସିଏ କରୁଛନ୍ତି କଂସ କ'ଣ ହେଲା ନା ଦିନେ ସେ ବନ୍ଦୀ ଘରୁ ବୁଲିବା ପାଇଁ ଆସିଥିଲା ବନ୍ଦୀ ଘରୁ ବୁଲିବା ପାଇଁ ଆସିଥିଲା ଦେଖିଲା କ'ଣ ସବୁ ରାଜା ନା ଚାରିଆଡ଼େ ବୁଲିବେ କୁଆଡ଼େ ଠିକ୍ଠାକ୍ କ'ଣ ଚାଲିଛି ନାହିଁ ଦେଖିବେ ରାଜା କଂସ ମଧ୍ୟ ସେଦିନ ମାନେ ବନ୍ଦୀଶାଳକୁ ଆସିଛନ୍ତି ବନ୍ଦୀଶାଳକୁ ଆସିଛନ୍ତି ଦେଖିଦେଲେ ଦେବକୀ ଗର୍ଭବତୀ ଅଛନ୍ତି ଦେଖି ଦେଖି କହିଲା ଆରେ ଏଇ ତ ଅଷ୍ଟମ ଗର୍ଭ ଆଉ ଯିଏ ମୋତେ ମାରିବ ଆଉ ପୁଣି ଭାବୁଛି ଅଷ୍ଟମ ଗର୍ଭ କେମିତି ହେଲା ହିସାବର ଗଡ଼ ଗୋଡ଼ମାଳ ହେଇଯାଉଛି କଂସ ଦେଖିଲା ଗାର ତ ପକେଇଛି 1, 2, 3, 4, 5, 6, 7 ତ ହେଇନି ଗାର ଅଷ୍ଟମ ଗର୍ଭ କେମିତି ହବ ଭାବିଲା ନା ନା ଇଏ ସେଇଆ ନୁହଁ କିନ୍ତୁ କଂସ ସେଠୁ ଆସିବା ପରେ ସେ ବନ୍ଦୀଶାଳରୁ ତା ମନ ଭିତରେ ଦିବ୍ୟତ୍ୱ ଜ୍ଞାନ ସୃଷ୍ଟି ହେଲା ଲୋକମାନଙ୍କୁ ଦାନ କଲା ଲୋକମାନଙ୍କୁ ଭଲ ବ୍ୟବହାର କହିଲା ଭଲ ମିଠା ମିଠା ସମସ୍ତଙ୍କୁ କଥା କହିଲା କହିଲା ନା ନା ଏମାନଙ୍କୁ ଭାଇ ଭଉଣୀମାନଙ୍କୁ ମୁଁ କ'ଣ ବନ୍ଦୀକି ରଖିବା ଠିକ୍ ମନ ମନେ ତାର ଭିତରେ କ'ଣ ଆସିଲା ନା ଦିବ୍ୟ ଜ୍ଞାନ ଆସିଲା ଆଉ ମାରି ମାୟା ମାନେ ମାରିବା ପାଇଁ କାହାକୁ ଆଉ ତା ମନ ବଳିଲା ନାହିଁ କିମ୍ବା ସେ କୁଟ କପଟ ତାକୁ ଧୀରେ ଧୀରେ ଛାଡ଼ିଦେଲା କାହିଁ ଛାଡ଼ିଦେଲା ନା ଧରା ପୃଷ୍ଠରେ ନିଜେ ଅନନ୍ତ ସ୍ୱୟଂ ଅବତାରୀ ପୁରୁଷ ଅନନ୍ତ ଆସିକି ମା ଗର୍ଭରେ ରହିଗଲେଣି ଦେଖିଦେବା ମାତ୍ରକେ ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି ଆପଣମାନେ ଭଲ ଭାବରେ ଜାଣିଥିବେ ଆପଣମାନେ ଯେତେବେଳେ ଗୋଟେ ମନ୍ଦିରକୁ ଯିବେ କିମ୍ବା ଆପଣମାନେ ଯଦି ଯିବେ କୌଣସି ଏକ ଆଶ୍ରମକୁ କୌଣସି ଏକ ସତସଙ୍ଗୀ ସ୍ଥଳୀକୁ ଯିବେ ସତସଙ୍ଗ ସ୍ଥଳକୁ ଯିବେ ଆପଣ ଦେଖିବେ ଆପଣଙ୍କୁ ଲାଗିବ ଅତ୍ୟନ୍ତ ଆନନ୍ଦ ଲାଗିବ ଏବଂ ଆପଣ ଅନୁଭବ କରିବେ ନା ନା ମୋର କିଛି ହେଇନି ଏମିତି ଆପଣ ଲାଗିବ ଏଥିପାଇଁ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଜୀବନ ହେଉଛି ତାଙ୍କ ପାଇଁ ତାଙ୍କ ପାଇଁ ହିଁ ଆପଣଙ୍କର ଜୀବନ ନିରାଶ୍ରୟମ ଜଗଦୀଶ ରକ୍ଷ ନିରାଶ୍ରୟମ ଜଗଦୀଶ ରକ୍ଷ ନିରାଶ୍ରୟର ଆଶ୍ରୟଦାତା ହେଉଛନ୍ତି ସିଏ ତମେ ଯେକୌଣସି ସ୍ଥାନକୁ ତୀର୍ଥସ୍ଥାନକୁ ଯାଅ ଆପଣଙ୍କର ମନ ପରିବର୍ତ୍ତନ ହେଉଛି କାହିଁକି ନା ସେ ଜାଗାର ପୁଣ୍ୟର ପ୍ରଭାବ ସେ ସ୍ଥାନର ପୁଣ୍ୟର ପ୍ରଭାବ ଆପଣଙ୍କ ମନକୁ ମଧ୍ୟ ପରିବର୍ତ୍ତନ କରିଦେଉଛି ଆପଣଙ୍କ ମନ ଭିତରେ ଦାନ କରିବାର ଆପଣଙ୍କ ମନ ଭିତରେ ଅନ୍ୟକୁ ଉପକାର କରିବାର ସେବା କରିବାର ଆପଣଙ୍କ ମନ ଭିତରେ ଜାଗ୍ରତ କରୁଛି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଦେବକୀ ନନ୍ଦନଙ୍କର ସିଏ ହେଉଛନ୍ତି ଭଗବାନ କୃଷ୍ଣ ହେଉଛନ୍ତି ପୁତ୍ର ନନ୍ଦ ଗୋପ କୁମାର ଗୋବିନ୍ଦାୟ ନମୋ ନମଃ ଦେବତାମାନେ ସ୍ୱର୍ଗରୁ ଥାଇ ଦେଖୁଛନ୍ତି ଖୁସି ହେଇଯାଉଛନ୍ତି ଭଗବାନଙ୍କର ସେଇ ଦିବ୍ୟ ରୂପରେ ଭଗବାନ ସଂସାରକୁ ଆସିବେ କେଉଁ ରୂପ ଧାରଣ କରିବେ କିଭଳି ଦେଖାଯିବେ ସମସ୍ତଙ୍କ ମନ ଭିତରେ ଆଶା ରହିଛି ଆଶଙ୍କା ରହିଛି ଇଏ କଂସଟା କ'ଣ କରିବ
କଂସଙ୍କଠାରୁ କେମିତି ଆମର ପ୍ରଭୁ ରକ୍ଷା ପାଇବେ? ଇଏ ମହାନ ପ୍ରତାପୀ, ଇଏକୁ ମାରିବା ବଡ଼ ସହଜ କଥା ନୁହଁ, କେମିତି କରିବେ? ମା ମଧ୍ୟ ବ୍ୟାକୁଳିତ ହେଉଛନ୍ତି, କେତେବେଳେ ମୋ ପୁତ୍ର ଜନ୍ମ ହେବ? ପୁଣି ମନେ ମନେ ଭାବୁଛନ୍ତି, ମୁଁ କି ଅପରାଧ କରିଥିଲି ଯେଉଁଥିପାଇଁ କି ଗୋଟେ ଗୋଟେ ସନ୍ତାନ ହେଉଛନ୍ତି, ସେ ସନ୍ତାନଙ୍କର ମୃତ୍ୟୁ ମଧ୍ୟ ମୁଁ ନିଜ ଆଖିରେ ଦେଖିବାକୁ। ମା ଥିଲାବେଳେ ପୁଅ ଚାଲିଯିବ ତାହା କେତେ କଷ୍ଟକର, ତାହା ହରେଇଥିବା ମା କେହି ଜାଣେ। ପ୍ରତି କ୍ଷଣରେ ସେ ମରୁଥିବ, ତଥାପି ଭକ୍ତ ମନରେ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି। ଏଇ ବିଶ୍ୱାସ ଫଳରେ କ'ଣ ହେଲା, ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ସେ ବିଶ୍ୱାସର ଫଳ କେମିତି ପାଉଛନ୍ତି ମା ଦେବକୀ? ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣମାନେ ବିଶ୍ୱାସର ଫଳ କେମିତି ପାଇଛନ୍ତି? ଆପଣମାନେ ମଧ୍ୟ ନୀରବରେ ଅନୁଭବ କରନ୍ତୁ, ମୁଁ କେଉଁଠି ବିଶ୍ୱାସ କରିଛି, ସେ ବିଶ୍ୱାସର ଫଳ ମୋତେ କେମିତି ମିଳିଛି। ଜୀବନକୁ ଥରେ ଉପଲବ୍ଧି କରନ୍ତୁ ଏବଂ ଭାବରେ ଭାଗବତ ଶ୍ରବଣ କରନ୍ତୁ ଏବଂ ଆନନ୍ଦରେ କୁହନ୍ତୁ, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁ ଥାରେ ଯଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁ ଥାରେ ଯଥା ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁ ଥାରେ ବ୍ୟଥା।